ପ୍ରବଳ ବର୍ଷାରେ ବେହାଲ ହୋଇଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ହରଭଙ୍ଗା ବ୍ଲକରେ ବନ୍ୟା ବିପାତ ଦେଖିବାକୁ ମିଳିଛି। ବନ୍ୟା ପାଣି ଯୋଗୁଁ ମୋଟ 65ଟି ଗାଁ ପ୍ରଭାବିତ ହୋଇଛି। ବିଶେଷ କରି ହରଭଙ୍ଗା, କୁସଙ୍ଗ, ଧଳପୁର, ରାମଗଡ଼, ଶଙ୍କୁଲେଇ, ବୀରନରସିଂହପୁର ଏବଂ ରାଧାନଗର ଭଳି 9ଟି ପଞ୍ଚାୟତରେ ମହାନଦୀ ପାଣି ଯୋଗୁଁ ପ୍ରଭାବିତ ହୋଇଛି। ଡିଆଁଘାଟ, କୋଡ଼ସିଙ୍ଗା, ଭେଜିଗୁଡ଼ା, ସୁରୁଣ୍ଡି, ପାଣିଘରା, ରାଉତପଡ଼ା, ଖଣ୍ଡଧଳପୁର, ହାଟଗାଁ, କୃଷ୍ଣମୋହନପୁର, ମାରଡ଼ା, ତିରଡ଼, ମହୁଲଧର, କୁସାସିଙ୍ଗା, ତେନ୍ତୁଳିପଦର, ଝରାସାହି ଭଳି 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ଥିବା କୋଡ଼ାସିଙ୍ଗା ଗାଁର 65 ପରିବାରର ପ୍ରାୟ 200 ଲୋକଙ୍କୁ ଓଡ୍ରାଫ୍ ଟିମ୍ ସହାୟତାରେ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ପାଣିରେ ଫସି ରହିଥିବା 3 ଜଣ ମେଗା ଜଳସେଚନ ପ୍ରକଳ୍ପର କର୍ମଚାରୀଙ୍କୁ ହରଭଙ୍ଗା ଅଗ୍ନିଶମ ବାହିନୀ ଆଜି ଉଦ୍ଧାର କରିଛି। ସେହିପରି ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ। ହରଭଙ୍ଗାର ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଯୋଗୁଁ ଅନେକ ଲୋକ ବାସଚ୍ୟୁତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କୁସଙ୍ଗ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ ଥିବା ମାରଡ଼ା ଗାଁ ବାହ୍ୟ ଜଗତରୁ 6 ଦିନ ହେଲା ବିଚ୍ଛିନ୍ନ ହୋଇଛି। ସେଠାକୁ ପ୍ରଶାସନ ପକ୍ଷରୁ ରିଲିଫ୍ ସାମଗ୍ରୀ ପହଞ୍ଚି ପାରୁନଥିବା ବେଳେ ସେଠାକାର 30 ଆଦିବାସୀ ପରିବାର ଭୋକ ଉପବାସରେ ଦିନ କାଟୁଛନ୍ତି। ଅନେକ ଲୋକଙ୍କୁ ଏବେ ବି ମଧ୍ୟ ଉଦ୍ଧାର କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ମହାନଦୀରେ ଏକ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ଆଦି ଯୋଗାଇ ଦେବାକୁ ଦାବି ହୋଇଛି। ହରଭଙ୍ଗାରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ସମାଜ ଲାଇଭ।